ପାଣିରେ ଭାସିଗଲା 20 କୋଟି ଭୁଷୁଡ଼ି ଗଲା ବିଜେଡି ସରକାର ସମୟରେ ହୋଇଥିବା ଜଳସେଚନ ପ୍ରକଳ୍ପ ପ୍ରକଳ୍ପରେ ନିମ୍ନମାନର କାମ ଅଭିଯୋଗ ସ୍ୱପ୍ନରେ ରହିଗଲା ଚାଷୀଙ୍କ ଜଳସେଚନ ସ୍ୱପ୍ନ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଭାଟେଣୀର 22ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଚାଷୀମାନଙ୍କ ସ୍ୱପ୍ନ ଜଳସେଚନ ପ୍ରକଳ୍ପ ଭୁଷୁଡ଼ି ଯାଇଛି ଦୀର୍ଘ 21 ବର୍ଷ ପୂର୍ବେ 22 ପଞ୍ଚାୟତର ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେଡି ସରକାର ସମୟରେ ଭାଟେଣୀରେ ଗୋବରୀ ନଦୀ ଶାଖାଠାରେ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା ଶିଳାନ୍ୟାସ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିନ୍ତୁ ପୂର୍ବ ସରକାରଙ୍କ ଅପାରଗତା ଓ ନିର୍ମାଣକାରୀ ସଂସ୍ଥାର ନିମ୍ନମାନର କାର୍ଯ୍ୟ ଯୋଗୁଁ ନିର୍ମାଣର ଶେଷ ସମୟରେ ପ୍ରକଳ୍ପ ଭୁଷୁଡ଼ି ଗଲା ପାଣି ଭିତରେ ତ ପୋଲଟା ଆରମ୍ଭ ହେଲା ଆମେ ଏଠି ଯେତେବେଳେ ପୋଲଟା ଭୁଷୁଡ଼ି ଗଲା ମଧ୍ୟ ଦେଖିଛୁ ମାନେ କାମଟା ଏତେ ନିମ୍ନମାନର ହେଲା ଯିଏକି ତା'ର 20 ମିଟର ସିଟ୍ ପାଇଲନ ପୋତିବା କଥା ସେ 20 ମିଟରକୁ କାଟିକି ତାକୁ କମେଇ ଦେଲେ 7 ମିଟର ନେଖା ପୋତିଲେ ଯେତେବେଳେ ଗେଟ୍ ଛାଡ଼ି ଛାଡ଼ିକା ଆସିଲେ ତାପରେ କ'ଣ ହେଲା ନା 2-3ଟା ଗେଟ୍ ବାକି ଅଛି ସେ ଆଉ ସମ୍ଭାଳି ପାରିଲିନି ଭସ୍କିନା ଭୁଷୁଡ଼ି ଦବିକି ଭୁଷିଗଲା ଯେଉଁଟାକି ଏଇଟା 8-10ଟା ପଞ୍ଚାୟତ ଏଇଟା ଉପକୃତ ହେବା କଥା ଚାଷୀ ଏଇଠି ଟିକେ ସୁଖର ଆଲୋକ ଦେଖିଥାନ୍ତେ 20 କୋଟି ଟଙ୍କା ତ ପାଣିରେ ବୁଡ଼ିଗଲା ହେଲାନି ନିମ୍ନମାନର କାମ ହେଇଗଲା ଯାହା ହେତୁ ତାକୁ ପୁନରାୟ ତାକୁ ଅର୍ଡ଼ର କରିକି ପୁଣି କ୍ରିକଟାକୁ କରାଯାଉ ଚାଷୀମାନେ ହଇରାଣ ହରକତ ହେଉଛି ପାଣି ବିହନରେ ପାଣି ମିଳୁନି ଚାଷ କରିପାରୁନି ଠିକ୍ ଭାବରେ ଏହି ପ୍ରକଳ୍ପ ହୋଇଥିଲେ ମହାକାଳପଡ଼ାର ଜମ୍ବୁ ସୁନୀତି ଗୋଗୁଆ ମଳିପାଳ ବିଜୟନଗର ନାଞ୍ଜୁଡ଼ା ସମେତ ଆହୁରି 22 ପଞ୍ଚାୟତର 23,000 ଏକର ଚାଷ ଜମିରେ ଉଭୟ ଖରା ଓ ବର୍ଷା ଦିନେ ଚାଷ କାମ ବେଶ ସୁରୁଖୁରୁରେ ହୋଇଥାନ୍ତା ଉପକୃତ ହୋଇଥାନ୍ତେ ଚାଷୀ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ଏହି ଅଞ୍ଚଳରେ କେବଳ ଧାନ ଫସଲ ଉପରେ ନିର୍ଭର କରିଥାନ୍ତି ଚାଷୀମାନେ ମଧୁର ଜଳ ପାଇପାରିଲେ ରବି ଆଉ ଖରିଫ ସମୟରେ ଧାନ ସହିତ ପନିପରିବା ଚାଷ କରିବା ସହଜ ହୁଅନ୍ତା କିନ୍ତୁ ତାହା ସମ୍ଭବ ହେଲା ନାହିଁ କି ଓଭରସିଅର କି ତାଙ୍କର ଅଫିସର ମଲ ଏ ସବୁ ଖାଇକି ନା ଏ କାମଟାକୁ ସେଭଳିଆ ଇଏ ନିମ୍ନମାନର କରିକି ଯାଇଛି ଆମେ ସେଇପାଇଁ ଆମେ ସରକାର ପାଖରେ ଏବେ ନୂଆ ସରକାର ଆସିଛନ୍ତି ସେ ତାଙ୍କ ପାଖରେ ଆମେ ବିଶେଷ ଅନୁରୋଧ କରୁଛୁ ଏ କ୍ରିକଟା ପୁନରୁଦ୍ଧାର ପୁଣି କରାଯାଉ କିଛି ନିମ୍ନମାନ କାମ ହେବାରୁ 1 ଘଣ୍ଟା ଭିତରେ ସେ ତ ଘୁଷୁଡ଼ି ଗଲା ଆମେ ଏପର୍ଯ୍ୟନ୍ତ ହଇରାଣ ହେଉଛୁ ଗୋରୁ ଗାଈ ଛେଳି ମେଳ ପାଣି ପାଇଁ ଭାରି ହଇରାଣ ଆମେ ହେଉଛୁ ଏହି ଜଳସେଚନ ପ୍ରକଳ୍ପଟି ଭୁଷୁଡ଼ି ଯିବା ପରେ ନଦୀର ଜୁଆର ପାଣି ମାଡ଼ି ଉଭୟ ପାର୍ଶ୍ୱରେ ଯାତାୟାତରେ ବାଧା ସୃଷ୍ଟି କରୁଛି ନିକଟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଦବିଯାଇଛି ରାସ୍ତା ମଧ୍ୟ ଦବିଯାଇଛି ପାଖରେ ଥିବା ବିଦ୍ୟାଳୟ ପ୍ରତି ସୃଷ୍ଟି ହୋଇଛି ବିପଦ ରାଜ୍ୟରେ ନୂଆ ବିଜେପି ସରକାର ପାଖରେ ଚାଷୀଙ୍କ ଗୁହାରି ଏହି ଜଳସେଚନ ପ୍ରକଳ୍ପକୁ ପୁନଃନିର୍ମାଣ କରାଯାଉ ଲୁଟି ନେଇଯାଇଛନ୍ତି ତ 20 କୋଟି ଟଙ୍କା ଲୁଟି ନେଇଛନ୍ତି ସେମାନେ ମାନେ ଆମର ସରକାରୀ ତହବିଲରୁ ଲୁଟିଛନ୍ତି କିନ୍ତୁ ଆମର ଯେଉଁ ପ୍ରଭୁତ କ୍ଷତି ଘଟିଲା ଚାଷୀମାନଙ୍କର ସେଥିପାଇଁ ଦାୟୀ କିଏ ସେଥିପାଇଁ ନିଶ୍ଚୟ ସେଇମାନେ ହିଁ ଦାୟୀ ଯେଉଁମାନେ ଆ ଉପରେ ଦାୟିତ୍ୱ ନେଇକରି ଏସବୁ କର୍ମ ବା କାମ କର୍ମ ସବୁ କିଛି ତୁଲାଉଥିଲେ ସେଇମାନେ ହିଁ ଦାୟୀ ତାଙ୍କୁ ଦାୟୀ କରିବା କଥା କିନ୍ତୁ ବାସ୍ତବରେ ଆମ ଅଞ୍ଚଳବାସୀଙ୍କର ବହୁତ କ୍ଷତି ଘଟିଛି ଏବେ ଅପେକ୍ଷା ଚାଷୀଙ୍କ ଦୁଃଖ କେବେ ବୁଝୁଛନ୍ତି ରାଜ୍ୟ ସରକାର କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶ୍ରୀମନ୍ତ ପହାଡ଼ିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ